ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର। ସମସ୍ତଙ୍କୁ ମୁଁ ଏ ପ୍ରେସ୍ କନଫରେନ୍ସରୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ସାଧାରଣ ବର୍ଗ ପାଇଁ ବା ସବର୍ଣ୍ଣମାନଙ୍କ ପାଇଁ ମୋର ଶବ୍ଦ ବ୍ୟବହାର କରାଯାଇଛି, ସେଥିରେ 10% ସ୍ଥାନ ସଂରକ୍ଷଣ କରିଛନ୍ତି ନିଯୁକ୍ତିରେ ଏବଂ ଶିକ୍ଷା କ୍ଷେତ୍ରରେ, ଏବଂ ଏହାକୁ ଏକ ଐତିହାସିକ ପରିବର୍ତ୍ତନ ବୋଲି କୁହାଯାଉଛି, ଐତିହାସିକ ବିପ୍ଳବ ବୋଲି କୁହାଯାଉଛି, ଏବଂ ଏହା ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ଅଧିକ ସହାୟକ ହେବ। ଏ ବିଷୟରେ ଆଜି ଆପଣମାନେ ଜାଣିଛନ୍ତି, ବୋଧହୁଏ ଲୋକସଭା ଏବଂ ରାଜ୍ୟସଭାର ସ୍ୱୀକୃତି ପାଇସାରିବା ପରେ ଆଜି ରାଷ୍ଟ୍ରପତିଙ୍କର ସ୍ୱୀକୃତି ମିଳିବାର ସମ୍ଭାବନା ଅଛି, ତେଣୁ ଏ ଆଇନରେ ପରିଣତ ହେବ। ଏ ବିଷୟରେ ସରକାରଙ୍କୁ ଆମେ ଆନୁଷ୍ଠାନିକ ଭାବେ ଓଡ଼ିଶା ରାଜ୍ୟରେ ବା ସମଗ୍ର ବା ଦେଶରେ ସଂରକ୍ଷଣକୁ ଉପଭୋଗ କରୁଥିବା ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ତଥା ଏଥିରେ ଯେଉଁମାନେ ଉପକୃତ ହେବେ ମାଇନୋରିଟି, ଇଏ ସମସ୍ତଙ୍କର ପ୍ରତିନିଧିମାନଙ୍କୁ ଆମେ ମଞ୍ଚ ଉପରେ ବସେଇଛୁ, ତାଙ୍କୁ ଡାକିଛୁ। ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ମୋଦିଙ୍କର ଏହି ଐତିହାସିକ ପଦକ୍ଷେପକୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଆପଣମାନଙ୍କ ଜରିଆରେ ଆମର ଏହି ଭାବନାକୁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଆମେ ଏ କନଫରେନ୍ସ କରୁଛୁ, ପ୍ରେସ୍ କନଫରେନ୍ସ କରୁଛୁ। ଆମ ସହିତ ମୁଖ୍ୟ ଅଂଶଗ୍ରହଣ କରିବେ ଏଥିରେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ପ୍ରଭାରୀ ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ମୁଁ ହେଲି ବିଜେପି ବାର୍ତ୍ତାର ମୁଖ୍ୟ ସମ୍ପାଦକ ତଥା ରାଜ୍ୟ ପ୍ରବକ୍ତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆମ ସାଙ୍ଗରେ ଅଛନ୍ତି ଅନୁସୂଚିତ ଜନଜାତି ମୋର୍ଚ୍ଚାର ବରିଷ୍ଠ ଅଧିକାରୀ ପ୍ରଫେସର ଡକ୍ଟର ପ୍ରିୟବ୍ରତ ମାଝୀ, ପୂର୍ବତନ ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସଚିବ ତଥା ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି ପ୍ରଫେସର ଡକ୍ଟର ଅବଦୁଲ ସଲାମ, ପଛୁଆ ବର୍ଗ ମୋର୍ଚ୍ଚା ଅଛି ଆମର ରାଜ୍ୟରେ, ପଛୁଆ ବର୍ଗ ମୋର୍ଚ୍ଚାର ସଭାପତି ତଥା ପୂର୍ବତନ ବିଧାୟକ ଢେଙ୍କାନାଳର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଏବଂ ଓବିସିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କଂସ ମହୋଦୟ। ବର୍ତ୍ତମାନ ଆମେ ଆନୁଷ୍ଠାନିକ ଭାବେ ଆରମ୍ଭ କରିବା। ମୁଁ ବର୍ତ୍ତମାନ ବକ୍ତବ୍ୟ ରଖିବା ପାଇଁ ଦିଲୀପ ବାବୁଙ୍କୁ ଅନୁରୋଧ କରୁଛି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ତାଙ୍କର କ୍ୟାବିନେଟ୍ରେ ପାରିତ କଲେ ଏକ ଐତିହାସିକ ପଦକ୍ଷେପ ନେଲେ, ଆର୍ଥିକ ଅନଗ୍ରସର ଏବଂ ଗରିବ ସବର୍ଣ୍ଣ ଯାହା ସାଧାରଣ ବର୍ଗରେ ଯାଉଛନ୍ତି ସେମାନଙ୍କୁ 10% ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାର ଯେଉଁ କ୍ୟାବିନେଟ୍ରେ ପାରିତ କଲେ ତାହାକୁ ଆଜି ଆମେ ଏଠି ସମସ୍ତ ମୋର୍ଚ୍ଚା ପ୍ରଥମେ ସ୍ୱାଗତ କରୁଛୁ, ଏବଂ ମାନନୀୟ ନରେନ୍ଦ୍ର ମୋଦି ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ କୃତଜ୍ଞତା ଜଣାଉଛୁ ଏଇ ଐତିହାସିକ ପଦକ୍ଷେପ ଗ୍ରହଣ କରିଥିବାରୁ। ଅନ୍ୟପକ୍ଷରେ ଏଇ ବିଲ୍ଟି ଯେତେବେଳେ ଲୋକସଭା ଏବଂ ରାଜ୍ୟସଭାରେ ଆଲୋଚନା ହେଲା ଏବଂ ଆଲୋଚନାରେ ଉଭୟ ଗୃହରେ ମଧ୍ୟ ପାରିତ ହୋଇଛି, ତେଣୁ ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସାମାଜିକ ସମତା, ଏବଂ ଆମେ ଦେଖିଆସିଛୁ ଯେତେବେଳେ ଯେଉଁ 49.5% ସଂରକ୍ଷଣ ରହିଛି ପଛୁଆ ବର୍ଗଙ୍କ ପାଇଁ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ,
ତାପରେ ଆଉ 10% ସଂରକ୍ଷଣକୁ ବୃଦ୍ଧି କରିଛନ୍ତି ଏବଂ ଯେଉଁ ସାମାଜିକ ସମତା ଆଣିଛନ୍ତି ଦେଖାଦେଇଛି ଅତୀତରେ ଯେତେବେଳେ ଏ ଅନୁସୂଚିତ ଜାତି ଜନଜାତି ବର୍ଗର ଯେତେବେଳେ ସଂରକ୍ଷଣର ସୁବିଧା ପାଉଥିଲା ବେଳେ ବର୍ଷ ବର୍ଷ ଧରିକରି ଦେଖାଯାଉଥିଲା କି ସାଧାରଣ ବର୍ଗରେ ମଧ୍ୟ ଆର୍ଥିକ ଅନଗ୍ରସର ଏବଂ ଅତ୍ୟନ୍ତ ଗରିବ ଲୋକ ବି ଥିଲେ ଯେଉଁମାନେ କି ଏ ସୁଯୋଗ ପାଇବାରେ ନିହାତି ଆବଶ୍ୟକତା ଥିଲା ଏବଂ ମନ ଭିତରେ ଗୋଟେ ବିଦ୍ୱେଷ ସୃଷ୍ଟି ହେଉଥିଲା ଯେ ଆମେ ବି ଗରିବ ଲୋକ ତେଣୁ କାହିଁକି ପାଇବୁ ନାହିଁ। ତେଣୁ ଏ ସବୁ କଥା ଏ ସାମାଜିକ ସମତା ଆଣିବା ସହିତ ଆର୍ଥିକ ଅନଗ୍ରସର ଥିବା ସାଧାରଣ ବର୍ଗଙ୍କର ବିକାଶ ଆଣିବାରେ ଏବଂ ତାଙ୍କର ଯେଉଁ ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି କ୍ଷେତ୍ରରେ ତାଙ୍କର ଭୂମିକାକୁ ଆହୁରି ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ପଦକ୍ଷେପ ନେଇଛନ୍ତି। ଅନ୍ୟପକ୍ଷରେ ମଧ୍ୟ ସ୍ପଷ୍ଟ ହୋଇଛି ଯାହା ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାହା କୌଣସି ପ୍ରକାର ବାଧାପ୍ରାପ୍ତ ହେବନି ବା ସେଥିରେ କୌଣସି ଭାଗ ବସିବନି। ଇଏ ତା'ର ବାଦ ଇଏ 10% ଯେଉଁ ସଂରକ୍ଷଣ ବ୍ୟବସ୍ଥା ସାଧାରଣ ବର୍ଗର ଅନଗ୍ରସର ଇଏ ତା ପାଇଁ ଯେଉଁ ବ୍ୟବସ୍ଥା ବି କରିଛନ୍ତି ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ସମ୍ବିଧାନ ଅନୁଚ୍ଛେଦର 15 ଏବଂ 16କୁ ସଂଶୋଧନ କରାଯିବ। 2 ଅନୁଚ୍ଛେଦକୁ ବଦଳାଇ ଆର୍ଥିକ ଆଧାରରେ ସଂରକ୍ଷଣ ଦେବାର ବାଟ ଫିଟିବ। ତେଣୁ ପୂରାପୂରି ଭାବରେ ଇଏ ବିଧେୟକ ଆଜି ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବ। ଇଏ ପୂରାପୂରି ଭାବରେ ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ ତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଥିବା କେନ୍ଦ୍ର ସରକାର ପୂରାପୂରି ତା'ର ବ୍ୟବସ୍ଥା ପ୍ରସ୍ତୁତ କରିସାରିଛନ୍ତି। ଏହା ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ ଅନଗ୍ରସର ଥିବା ସାଧାରଣ ବର୍ଗରେ ଥିବା ଇଏ ଉପକୃତ ହେବେ। ବିଶେଷ କରିକି ଓଡ଼ିଶାରେ ମଧ୍ୟ ଆମେ ଯାହା ତାକୁ ଗୋଟେ ଆନୁମାନିକ ହିସାବ କରୁଥିଲୁ ଇଏ 35 ଆମ ଓଡ଼ିଶାର ସମୁଦାୟ ଜନସଂଖ୍ୟାର 35% ଅଧିକ ସଂଖ୍ୟକ ପରିବାର ଏଥିରେ ଉପକୃତ ହେବେ। ମୁଁ ଏତିକି ଅନୁସୂଚିତ ଜାତି ତରଫରୁ ଏବଂ ଇଏ କରିବାକୁ କହୁଛି କିନ୍ତୁ ପଛୁଆ ବର୍ଗର ଆମର ଯିଏ ପୂର୍ବତନ ବିଧାୟକ ପଛୁଆ ବର୍ଗର ରାଜ୍ୟ ସଭାପତି ମାନନୀୟ କୃଷ୍ଣଚନ୍ଦ୍ର ପାତ୍ର ସେ ବି ମଧ୍ୟ ଆପଣଙ୍କ ଆଗରେ ରଖିବେ ସ୍ୱାଗତ କରିବେ ଏବଂ ଧନ୍ୟବାଦ। ନମସ୍କାର ସାମ୍ବାଦିକ ବନ୍ଧୁଗଣ ମଞ୍ଚାସୀନ ମୋର ପଦାଧିକାରୀ ବୃନ୍ଦ ମାନ୍ୟ ଦିଲୀପ ଭାଇ ଆପଣମାନଙ୍କ ଆଗରେ ଯେଉଁ କଥା ରଖିଲେ ଆମେ 4 ଯାକ ମୋର୍ଚ୍ଚା ଏଠି ଉପସ୍ଥିତ ଅଛୁ। ମାଇନରିଟି ମୋର୍ଚ୍ଚା OBC ମୋର୍ଚ୍ଚା SC ମୋର୍ଚ୍ଚା ଏବଂ ST ମୋର୍ଚ୍ଚା ଆପଣମାନେ ଜାଣିଥିବେ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁଭଳିଆ ଐତିହାସିକ ପଦକ୍ଷେପ ନେଲେ ଦୀର୍ଘ 70 କାଳ କେହି ଚିନ୍ତା କରିନଥିଲେ ସାଧାରଣ ବର୍ଗର ଗରିବ ଲୋକଟିଏ କି ପ୍ରକାର ଚଳୁଛି। ସାଧାରଣ ବର୍ଗରେ ବହୁତ ଗରିବ ଲୋକ ମାନେ ଏକଦମ ତଳସ୍ତରରେ ଅଛନ୍ତି ଏ କଥା କେହି ଚିନ୍ତା କରୁନଥିଲେ। ସମସ୍ତେ କେବଳ SC ST OBC ଏ ପ୍ରକାର ଜାତିଗତ ବାଟକୁ ନେଇକି ରାଜନୀତି କରୁଥିଲେ କିନ୍ତୁ ଯେଉଁ କଥା ନରେନ୍ଦ୍ର ମୋଦି ମାନ୍ୟବର କହୁଥିଲେ ଯେ ସବକା ସାଥ ସବକା ବିକାଶ ସେଇଟା ସେ ପ୍ରମାଣିତ କରିଛନ୍ତି ଏବଂ ବିଶେଷ କରି କୌଣସି କୋଟାକୁ ହାତ ନ ମାରି ଏଇଟା ଯେଉଁ କରିଛନ୍ତି ତେଣୁ ଆଜି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ମୁଁ ଏତିକି କେବଳ କହିବି ଯେ ଯେଉଁ ଗରିବ ଲୋକମାନେ ପ୍ରକୃତରେ ଦୁଃଖରେ ଥିଲେ ବହୁତ ବିଦ୍ୱେଷ ମନୋଭାବ ତାଙ୍କ ମନ ଭିତରେ ଥିଲା ଯେ ନାଇଁ ଆମେ କାହିଁକି ପାଇବୁନି ଆମେ ବି ଗରିବ କେବଳ ଯେଉଁମାନେ କୋଟାରେ ଅଛନ୍ତି ସେଇମାନେ ପାଇବେ ଏ ପ୍ରକାର ଗୋଟେ ବିଦ୍ୱେଷ ଭାବ ଥିଲା। ମୁଁ ଗୋଟେ ସ୍କୁଲକୁ ଯାଇଥିଲି ସେ ସ୍କୁଲରେ କିଛି ଡ୍ରେସ୍ ବଣ୍ଟା ଯାଉଥିଲା ସେତେବେଳେ ମୁଁ ବିଧାୟକ ଥିଲି ସେ କେବଳ ଆଦିବାସୀ ହରିଜନ ଲୋକମାନଙ୍କୁ ବଣ୍ଟା ଯାଉଥିଲା। ମୁଁ ବି ବାଣ୍ଟିଲି ସେଠି ବିଧାୟକ ଥିଲି କିନ୍ତୁ ମୁଁ ସେଇଠି ବି ଅନୁଭବ କରିଛି କିଛି ଗରିବ ବ୍ରାହ୍ମଣ ଜାତିର
ଏବଂ ସବର୍ଣ୍ଣ ଜାତିର ସେମାନେ ଚୁପଚାପ ହୋଇକି ଠିଆ ହୋଇଥାନ୍ତି। ତାଙ୍କ ମୁହଁକୁ ଅନେଇଲେ ଜଣାପଡ଼ୁଥିଲା ସେ ବହୁତ ଦୁଃଖୀ ଥିଲେ। ତେଣୁ ଆଜି ଏ ଯେଉଁ ପ୍ରକାର ସମାନତା ଆଣିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଚେଷ୍ଟା କରିଛନ୍ତି ସବୁ ବର୍ଗକୁ ଆଉ ସାଙ୍ଗରେ ନେଇକି ଚାଲିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ଏ କଥା ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଫେସର ଅବଦୁଲ ସାଲାମ, ବର୍ତ୍ତମାନ ଆମର ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛୁ। ଆଜିର ଏହି ଐତିହାସିକ ପ୍ରେସ୍ ମିଟ୍ର ଆମର ଶ୍ରୀଯୁକ୍ତ ପୂର୍ଣ୍ଣ ସାର୍ ବନ୍ଧୁ ସମ୍ବୋଧନ କର ଏବଂ ଆମର ଅନ୍ୟ ମଞ୍ଚାସୀର ସମସ୍ତ ବନ୍ଧୁମାନ, ଏଇଟା ଆମର ଅତି ଆନନ୍ଦର ବିଷୟ। ସ୍ପେଶିଆଲି ମୁଁ ଚାହିଁବି ଏଠି କହିବା ପାଇଁ ଆମର ମୁସଲିମ ବନ୍ଧୁମାନଙ୍କ ଭିତରେ ଭାରତରେ ପ୍ରାୟ ସବୁ କମିଶନ ଆଗରୁ ସବୁ ବସିଛି, ସମସ୍ତେ ତାଙ୍କ ରିପୋର୍ଟରେ ଦେଇଛନ୍ତି ଅନ୍ୟାନ୍ୟ ଜାତି ଅପେକ୍ଷା ମୁସଲିମ ସମ୍ପ୍ରଦାୟ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଆର୍ଥିକ କ୍ଷେତ୍ରରେ ହେଉ ଏମାନେ ପଛୁଆ ଭାବରେ ସେମାନେ ଏଠି ଅଛନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଲ୍ଟି ଆମର କାଲି ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେଲା, ମୁଁ ଆଶା କରୁଛି ସେଇ ବିଲ୍ରେ ଯେଉଁ ଆମର 10%ର ଆମର ସୁବିଧା କରାହେଇଛି ରିଜର୍ଭେସନ୍ରେ, ଏଇଥିରେ ଆମର ମୁସଲିମ ସମ୍ପ୍ରଦାୟ ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଦାବି, ଯେଉଁମାନେ ଅତି ଅବହେଳିତ ନିଷ୍ପେଷିତ ଏବଂ ଗରିବ ଯେଉଁମାନେ ଅଛନ୍ତି, ତାଙ୍କୁ ଚାକିରି କ୍ଷେତ୍ରରେ ହେଉ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଙ୍କୁ ଅନେକ ସୁବିଧା ମିଳିବ ବୋଲି ମୁଁ ଆଶା କରୁଛି। ଏବଂ ଆଉଥରେ ମଧ୍ୟ ମୁଁ ଆମ ସରକାରଙ୍କ ପାଖରେ ମୁଁ ନିବେଦନ କରିବି କିଭଳି ଭାବରେ ଆଗାମୀ ଦିନରେ ଏହି ବିଲ୍ଟି ସୁରୁଖୁରୁ ଭାବରେ ତା'ର କାର୍ଯ୍ୟ କରୁ ଏବଂ ଏଇଥିରେ ଅନେକ ଗରିବ ଲୋକମାନଙ୍କୁ ସାହାଯ୍ୟ ମିଳୁ, ମୁଁ ଏଇଟା ଆଶା କରୁଛି। ପ୍ରଫେସର ଡକ୍ଟର ପ୍ରିୟବ୍ରତ ମାଝୀ, ଅନୁସୂଚିତ ଜନଜାତି ମୋର୍ଚ୍ଚାର ବରିଷ୍ଠ ଅଧିକାରୀ। ସବୁ ମିଡ଼ିଆ ପାଇଁକୁ ମୋର ପ୍ରଣାମ। ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇ ଯେଉଁ ଐତିହାସିକ ବିଲ୍ଟା ଲୋକସଭା ରାଜ୍ୟସଭାରେ କାଲି ପାସ୍ ହେଇଛି, ଯେଉଁଥିରେ 49.5% ରୁ 59.5% ପର୍ଯ୍ୟନ୍ତ ରିଜର୍ଭେସନ୍ ଭାରତରେ ଇନକ୍ରିଜ୍ ହେଇଛି, ଯେଉଁଥିରେ 10% ଆପଣଙ୍କର ଯେଉଁ କାଟେଗୋରିର ଗରିବ ଲୋକଙ୍କର ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ହିଷ୍ଟୋରିକ୍ ଷ୍ଟେପ୍, ଯେଉଁଥିରେ କି ବହୁତ ଗରିବ ଲୋକ ଯେଉଁଥିରେ କି ପାଠପଢ଼ା ବା ତାଙ୍କର ଚାକିରି କ୍ଷେତ୍ରରେ ସେମାନେ ଏବେ ସୁଯୋଗ ପାଇବେ। ଦୀର୍ଘ 70 ବର୍ଷ ହେଲା ଯେଉଁଟାକି ବହୁତ ସରକାର ଚେଷ୍ଟା କରିକି ମଧ୍ୟ କରିପାରିନଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରୁ କରିଥିବାରୁ ଏଇଟା ଗୋଟେ ବହୁତ ଧନ୍ୟବାଦ ଜିନିଷ। ସେଥିପାଇଁ ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆମେ ଏଥିରୁ ବହୁତ ସ୍ୱାଗତ କରୁଛୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ। ଏନି କ୍ୱେଶ୍ଚିନ୍ ନାହିଁ ତ? ଓଡ଼ିଶାର ରାଜନୈତିକ ଫାଇଦା ପାଇବ କି ନାହିଁ ସେ କଥା ଆମେ କନସିଡ଼ର କରୁନୁ, ଆମେ କନସିଡ଼ର କରୁଛୁ ଯେ କେତେ ଲୋକ ଉପକୃତ ହେବେ ଏବଂ ମୋର ଦେନ୍ 35-40% ଲୋକ ଉପକୃତ ହେବେ ଓଡ଼ିଶାରେ ଏଇ କାଟେଗୋରିରେ ଯେଉଁ ଆସୁଛି ଇକୋନୋମିକ ୱିକର ସେକ୍ସନ୍ ଭିତରେ ଆସିବେ। ଧନ୍ୟବାଦ। ସମସ୍ତଙ୍କୁ ସମର୍ଥନ କରିବେ, ଯେଉଁ ଯେଉଁ ପାର୍ଟି ସମର୍ଥନ କରିଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।